ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲର କାନପୁରା ଗାଁ ନିକଟରୁ ନିଖୋଜ ସ୍କୁଲ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ବିଷ୍ଣୁ ପ୍ରସାଦ ବରାଳ। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ବିଷ୍ଣୁ ଗତକାଲି ସକାଳଠାରୁ ନିଖୋଜ ଥିଲେ। କିଛିଦିନ ପୂର୍ବେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ବସିବାକୁ ନେଇ ବିଷ୍ଣୁଙ୍କୁ ଗୁରୁଜୀ ଠିଆ ହେବାକୁ କହିଥିଲେ। ପରେ ଏ ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାର ଲୋକକୁ ଅବଗତ କରାଇଥିଲେ। ତେବେ ପରିବାର ଲୋକେ ବିଷ୍ଣୁଙ୍କୁ ଗୁରୁଜୀକୁ କ୍ଷମା ମାଗିବାକୁ କହିଥିଲେ, ମାତ୍ର ସେ କୌଣସି ଭୁଲ କରିନଥିବାରୁ କ୍ଷମା ମାଗିବ ନାହିଁ ବୋଲି କହିଥିଲେ। ଯାହାକୁ ନେଇ ବିଷ୍ଣୁ ଗତକାଲି ସକାଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଆଜି ତାଙ୍କ ମୃତଦେହ କାନପୁର ଗାଁ ନିକଟ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଖୋଜ ବୋଲି କେହି ଖୋଜିଲାନି କାଲି। ମୁଁ କହୁଛି କେନାଲରେ ଖୋଜ। ସେ ଭାରି ସ୍ୱାଭିମାନୀ ମୋ ଛୁଆ, ଜମା ସହିପାରିବନି କିଛି କଥା। କଥା ପଦେ କହିଲେ ଆଖିରୁ ଲୁହ ବାହାରିଯିବ ମୋ ଛୁଆର। ମୋ ହାତଟା ଟିକେ ସିଧା କରିଦିଅ ଲୋ, ବଙ୍କା ହଉଛି। ଏଇଟା କଣ ହଉଛି? ଆକ୍ଚୁଆଲି ଛୁଆ କଣ ପାଇଁ ଗଲା ଘରୁ, କଣ ପାଇଁ ପଳେଇଲା? ହେଇ ଗୁରୁ, ଏ ସ୍କୁଲ କଥା ନେଇକିନି ମୋ ଛୁଆ ଯାଇଛି, ଆଉ କିଛି ନାହିଁ। ଗୁରୁଜୀ କିଛି ତାକୁ ସେ ପ୍ରାର୍ଥନା ସଭାରେ ଯୋଉ ଗୋଟେ ଛୁଆକୁ କହିଛି ଘୁଞ୍ଚୁ ବୋଲି, ଗୁରୁଜୀ ଭାବିଛନ୍ତି ସେ କଥା ହଉଛି ବୋଲି। ତାକୁ କହିଲେ, "କ୍ୟା କଥା ହଉଛୁ?" ସେ କହିଲା, "ଗୁରୁଜୀ, ମୁଁ କଥା ହେଇନି।" ତାକୁ ଠିଆ କଲେ ଯେ ସେ ଠିଆ ହେଲାନି। ତାପରେ ବି ମତେ ଆସିଲା, କହିଲା କହିଲା କହିଲା, "ମା ଲୋ, ଗୁରୁଜୀ କହିଲେ ମୁଁ ଠିଆ ହେଲିନି, ମୁଁ ଭୁଲ କରିନି, ମୁଁ ଜ୍ଞାନ।" ମୁଁ କହିଲି, ଭୁଲ କୋଉ କଲେ କୋଉ ଠିଆ ଗୁରୁଜୀ ହେଇଥାନ୍ତୁ। କହିଲେ ସେମିତି କିଛି ଜାଣିଛନ୍ତି? ଯୋଉ ଗୁରୁଜୀ କହନ୍ତୁ, ଆଉ ମୋ ଛୁଆ ତ ଗଲାଣି। ତାଙ୍କୁ କହିଲେ, ଦୋଷ ଦେଲେ ଲାଭ କଣ? ତାଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ସେମାନେ କଣ କହିଲେ କି ମୋ ଛୁଆକୁ ମରିଯା ବୋଲି? ସେମାନେ ତ କେତେ ବୁଝେଇଛନ୍ତି, ସେମାନେ କେତେ କଥା କହିଛନ୍ତି। ତାପରେ ମୋ ଛୁଆ ବି 2 ଦିନ 3 ଦିନ ଯାଇଛି ସ୍କୁଲ। ତାପରେ ପରଦିନ ଯୋଉ ରାତିରେ ଫୋନ ଆଇଛି, ତାପରେ ମୋ ଛୁଆ ମାଇଣ୍ଡ